ଅଲରାଇଟ୍ ଫ୍ରେଣ୍ଡସ୍, ମୁଁ ହାତରେ ଅଛି DJI Mini 4 Pro ଡ୍ରୋନ୍। ସୋ ଫ୍ରେଣ୍ଡସ୍, ଏହାର ଫୁଟେଜ୍ ପାଇଁ ଆମେ ଆସିଛୁ ବର୍ତ୍ତମାନ ଗୋଟେ ବିଶାଳ ବଡ଼ ପାହାଡ଼ ଉପରକୁ। ତ ଚାଲନ୍ତୁ ଡେରି ନକରି ଏହାର ଫୁଟେଜ୍ ଗୁଡ଼ା ନେବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର କରିବାକୁ ଜମା ଭୁଲିବେ। ସୋ ଫ୍ରେଣ୍ଡସ୍, ଆକୁ ଟେକ୍ଅପ୍ କରିବାକୁ ଆପଣ ଇଜିଲି ଆକୁ ହାତ ଉପରେ ଟେକ୍ଅପ୍ କରିପାରିବେ। ତ ସିମ୍ପୁଲି ଆପଣ ହାତ ଉପରେ ରଖିକି ଆକୁ ଆମେ ଟେକ୍ଅପ୍ କରିଦେବା। ତ ଚାଲନ୍ତୁ ଆମେ କ'ଣ କରିବା ନା ଭିଡ଼ିଓକୁ ଅନ୍ କରିଦେବା। ତ ଆମ ଭିଡ଼ିଓକୁ ଅନ୍ କରିଦେଲେ, ତ ଅନ୍ କରିସାରିଲା ପରେ ଦେଖନ୍ତୁ ଆମେ କ'ଣ କରିବା, ଡ୍ରୋନ୍କୁ ଉପରକୁ ନେବା।